पिलामाने आजिर कालांश उत्तम मान स्वागत अभिनंदन। आजिर कालांश आरंभ करने पूर्व प्रथम ब्रह्मनाथ करवा। ब्रह्मनाथ चित्र गुड़िक देखिकी तुम्हें जानीपार आज आम के विषय पढ़ा जाऊे। आज आम आम जीवन में माटी विषयटी पढ़ा। तेरे कह प्रथम चित्र आम कौन कौन देखिले, द्वितीय चित्र आम कौन कौन देखिले, तृतीय चित्र आम कौन कौन देखिले। प्रथम चित्र आम कौन देखिले हांडी माठिया। द्वितीय चित्र कौन देखिले उई हुंका। तृतीय चित्र कौन देखिले ना गणेश मूर्ति। एगुड़ी को केउथरे तैयारी, एगुड़ी को माटी रे तैयारी। सेइपरि कहिबा माटी रे केउ जिनिस तैयारी होछि कहिबा हांडी माठिया, कलसी, दीप, मूर्ति, खेलना, इटा, कंढी, सुरेई इत्यादि। यह व्यतीत माटी कौन मिलता है घर कांथ। घर कांथ कौन तैयारी माटी इटार तैयारी। चुली से सरा, कुड़ुआ, टाई, रास्ता, धूपदानी, स्लेट, कपलेट इत्यादि। ताले यही आलोचना कौन जानिले ना यही आलोचना आम जानिले जे माटी उपरे आम घर कर रोचु। माटी रे आम चलाबुला करूँ। माटी रे चाष करा जाए। चाष आम खाद्य पाऊ। खाद्य, वस्त्र, बासगृह और अन्य कार्यपाई आम माटी को काम लगाई। पशुपक्षी मैंने माटी उपर निर्भर कर। माटी रे विभिन्न प्रकार पात्र गढ़ा जाए। माटी रे रास्ता तैयारी करा जाए। माटी रे नदी बंध तैयारी करा जाए। कह यही सब माटी कौन एक प्रकार ना यही सब माटी एक प्रकार नुह। यही सब माटी हूँ विभिन्न प्रकार। तेबे यही आलोचना आम कौन पाइले नई बा समुद्र कूल बाली मिले। को पोखरी खोला बेले भी बाली और पंख बाहर। केतेक अंचल बिल कला चिकिरा माटी मिले। केतेक जमी बनमाटी मिले। आउ केत जमी बाली मिशा फसफसिया माटी थाए। पहाड़िया अंचल गेरुआ रंगर माटी व नाली माटी मिले। तेणु आम जानिले विभिन्न प्रकार माटी अच्छी। सेगुड़िक है बालिया माटी। बालिया माटी किपरि जो माटी हाथ को रुआ रुआ लगे और टाण लगे दलिले
ଭାଙ୍ଗେ ନାହିଁ। ସେଥିରେ ସରୁ ବା ମୋଟା ବାଲି ଦାନା ଥାଏ। ଦ୍ୱିତୀୟତଃ ମଟାଳ ମାଟି। ଏ ହେଉଛି ମଟାଳ ମାଟି। ମଟାଳ ମାଟି କେମିତି ଚିହ୍ନିବା? ଚିକିଟା ମାଟି ଓ ପଙ୍କ ମାଟି ବା କାଦୁଆ ମାଟି ଏହି ଜାତୀୟ ମାଟି। ଏହି ମାଟି ଶୁଖିଲେ ପାଉଁଶିଆ ଦିଶେ, ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ। ସେହିପରି ଆଉ ଏକ ମାଟି ହେଉଛି ଦୋରସା ମାଟି। ଏ ହେଉଛି ଦୋରସା ମାଟି। ମଟାଳ ମାଟି ସହିତ ବାଲି ମିଶି ଦୋରସା ମାଟି ହୁଏ। ବନ ମାଟି ଏହି କିସମ। ଚତୁର୍ଥତଃ ପଟୁ ମାଟି। ଏ ହେଉଛି ପଟୁ ମାଟି। ଏହି ମାଟି ସହଜରେ ଭାଙ୍ଗେ, ହାତକୁ ନରମ ଲାଗେ, ଏଥିରେ ଦାନା ବି ନଥାଏ। ପଞ୍ଚମରେ ଗେରୁଆ ମାଟି ବା ନାଲି ମାଟି। ଏ ହେଉଛି ଗେରୁଆ ମାଟି ବା ନାଲି ମାଟି। ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ଏହାକୁ ପାହାଡ଼ିଆ ଗେରୁଆ ମାଟି ମଧ୍ୟ କହନ୍ତି। ତାହେଲେ ଆମେ ଜାଣିଲେ ମାଟି ବିଭିନ୍ନ ପ୍ରକାର ଅଛି। 1 ବାଲିଆ ମାଟି, 2 ମଟାଳ ମାଟି, 3 ଦୋରସା ମାଟି, 4 ପଟୁ ମାଟି, 5 ଗେରୁଆ ମାଟି। ତାହେଲେ ଏହି ମାଟିମାନଙ୍କ ମଧ୍ୟରୁ କେଉଁ ମାଟି ଉର୍ବର, କେତେ ଉର୍ବର ତାହା ଆମେ ଜାଣିବା। ମାଟି ବିଭିନ୍ନ ପ୍ରକାର ଆମେ ଜାଣିଲେ। ସେଗୁଡ଼ିକ ହେଲା ବାଲିଆ ମାଟି, ମଟାଳ ମାଟି, ଦୋରସା ମାଟି, ପଟୁ ମାଟି ଏବଂ ଗେରୁଆ ମାଟି। କିନ୍ତୁ ଏ ମାଟିର କେଉଁ ମାଟି କେତେ ଉର୍ବର, ମାଟିର ଉର୍ବରତା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ମାଟିର ଉର୍ବରତା କ'ଣ? ନା ଗୋଟିଏ ଜମିରେ ବାରମ୍ବାର ଚାଷ କଲେ ମାଟିର ଉର୍ବରତା କମିଯାଏ। ସେଥିପାଇଁ ଆମେ ପୂର୍ବରୁ ପଢ଼ିଥିଲେ ଗୋଟିଏ ଜମିରେ ଗୋଟିଏ ଚାଷ ପରେ ଆଉ ଗୋଟିଏ ଚାଷ କଲେ ମାଟିର ଉର୍ବରତା ବଢ଼ିଥାଏ। ସବୁ ମାଟିର ଉର୍ବରତା ସମାନ ନୁହେଁ। ଯେଉଁ ମାଟିରେ ଗଛ ଭଲ ବଢ଼େ ତାହାକୁ ଉର୍ବର ମାଟି କହନ୍ତି। ତାର ସବୁଠୁ କେଉଁ ମାଟି ଉର୍ବର? ନା ସବୁଠୁ ପଟୁ ମାଟି ହେଉଛି ସବୁଠାରୁ ଉର୍ବର। ତା ତଳକୁ ଦୋରସା, ତା ତଳକୁ ମଟାଳ ଓ ବାଲିଆ ମାଟି। ତାହେଲେ ମାଟି ଉର୍ବରତା ବିଷୟରେ ଆମେ ଜାଣିଲେ। ଏବେ ପଢ଼ିବା ହ୍ୟୁମସ୍। ହ୍ୟୁମସ୍ କ'ଣ? ହ୍ୟୁମସ୍ ହେଉଛି ମାଟିରେ ଉପର ଭାଗରେ ପଶୁ ପକ୍ଷୀଙ୍କର ମଳ ଓ ଗଛର ପତ୍ରର ପଚାସଢ଼ା ଅଂଶ ମିଶିଥାଏ। ଏହାର ଉପର ସ୍ତରରେ ଭାସେ। ମାଟିର ଉପର ଭାଗରେ ପଶୁ ପକ୍ଷୀମାନଙ୍କର ମଳ, ପଶୁ ଝାଡ଼ା ବସିଯାଆନ୍ତି। ଗଛର ପତ୍ର ପଚାସଢ଼ା ଅଂଶ ମିଶିଥାଏ। ଏହା ଉପର ସ୍ତରରେ ଭାସେ। ଏହାକୁ ହ୍ୟୁମସ୍ ବା ଖତିର କୁହାଯାଏ। ଯେଉଁ ମାଟିରେ ହ୍ୟୁମସ୍ ଅଧିକ ଥାଏ ତାହା ଅଧିକ ଉର୍ବର। ଏଥିରେ ପଚାସଢ଼ା ଅଂଶ ମିଶିଥିବାରୁ ଏହା ଉର୍ବର ଓ ପଟୁ ଶ୍ରେଣୀ। ଗଛ ବଢ଼ିବା ପାଇଁ ଏହା ବିଶେଷ ଉପଯୋଗୀ। ତାହେଲେ କହିବା ଉର୍ବର ପଟୁ ମାଟି ସାଧାରଣତଃ ନଈ ପଠାରେ ମିଳିଥାଏ ନାହିଁ ବା ନଈ କୂଳରେ ମିଳିଥାଏ କାହିଁକି? ବର୍ଷା ଜଳରେ ପାହାଡ଼ ପର୍ବତ ତଥା ସ୍ଥଳ ଭାଗରୁ ନାନା ପ୍ରକାର ମଇଳା ଗଛ ପତ୍ରର ଅଂଶ ସହ କିଛି ମାଟି ମଧ୍ୟ ଧୋଇ ହୋଇ ଆସେ। ଫଳରେ ଜଳ ମଧ୍ୟ ଗୋଳିଆ ଦେଖାଯାଏ। ଏହି ଗୋଳିଆ ଜଳ ନଦୀରେ ପ୍ରବାହିତ ହେଲାବେଳେ ନଦୀର ଶେଷ ମୁଣ୍ଡରେ ପହଞ୍ଚିବା ବେଳକୁ ନଦୀର ସ୍ରୋତ ଧୀର ହୋଇଯାଇଥାଏ।
ତେଣୁ ଏହି ଅଦରକାରୀ ପଦାର୍ଥ ସେଠାରେ ଜମା ହୋଇ ରହେ। ଏହା ସାଧାରଣତଃ ପଟୁମାଟି। ତେଣୁ ନଈ ପଠାରେ ଉର୍ବର ପଟୁମାଟି ମିଳିଥାଏ। ଏଥର କହିବା ପିଲାମାନେ, ଆମେ ଭଲ ଫସଲ ପାଇବା ପାଇଁ ମାଟିକୁ କିପରି ଉର୍ବର କରିବା? ନା ଆମେ ସବୁଠାରୁ ଭଲ ଫସଲ ପାଇବା ପାଇଁ ମାଟିକୁ ପରୀକ୍ଷା ନିରୀକ୍ଷା କରାଇ ଏହା ପାଇଁ ଦରକାର ମୁତାବକ ଖତ, ସାର ଆଦି ଦେଲେ ମାଟି ଉର୍ବର ହୋଇପାରିବ। ତାହେଲେ ମାଟି ଉର୍ବର କରିବାର ବିଭିନ୍ନ ଉପାୟ ସବୁ କ'ଣ? ସବୁ ଜମିର ଉର୍ବରତା ସମାନ ନଥାଏ, ଆମେ ଜାଣିଲେ। ତେଣୁ ଜମିକୁ ଉର୍ବର କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। କ'ଣ ଉପାୟ ଅଛି? ନା ଜମିରେ ହାଡ଼ ଗୁଣ୍ଡ ଓ ଲୁଣ ଦେବା, ଜମିରେ ପିଡ଼ିଆ ଦେବା, ଜମିରେ ଖତ ଦେବା, ଜମିରେ ଜିଆ ଖତ ଦେବା, ଜମିରେ ରାସାୟନିକ ସାର ଦେବା, ଆଉ ଜମିରେ ଧଣିଚା ଛଣ ଦେବା। ଏହିସବୁ ଦେଲେ ଜମିର ଉର୍ବରତା ବଢ଼ିଥାଏ। ଜମିରେ ବିଭିନ୍ନ ପ୍ରକାର ଫଳ ଚାଷ କରାଯାଏ। ଫଳ ଭଲ ହେବା ପାଇଁ ଗଛ ମାଟିରୁ ଧାତବ ଲବଣ ଓ ଜଳ ଗ୍ରହଣ କରିଥାଏ। ପ୍ରତ୍ୟେକ ପାଇଁ ଏହି ଲବଣ ଜଳର ଚାହିଦାରେ ତାରତମ୍ୟ ଥାଏ। ଏଥିପାଇଁ ମାଟିକୁ ପରୀକ୍ଷା କରାଯାଇ ମାଟି ପାଇଁ ଆବଶ୍ୟକୀୟ ସାର ଦିଆଯିବା ଉଚିତ। ତାହେଲେ ମାଟିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କଲେ ମଧ୍ୟ ଜମିର ଉର୍ବରତା ନଷ୍ଟ ହୋଇଥାଏ। କାହିଁକି ନଷ୍ଟ ହୋଇଥାଏ? ଜମିରେ ଅଧିକ ରାସାୟନିକ ସାର ଦେଲେ ମାଟିରେ ଥିବା ହ୍ୟୁମସ୍ ନଷ୍ଟ ହୋଇଥାଏ। ତେଣୁ ଜମିର ଉର୍ବରତା ନଷ୍ଟ ହୋଇଥାଏ। ଏବେ ପିଲାମାନେ କହିବା, ନଈ ଅତଡ଼ା ଖାଇବା ଦେଖିଛ? ତ ନଈ ବଢ଼ି ଆସେ, ନଈ ଅତଡ଼ା ଖାଏ, ନଈ କୂଳରୁ ମାଟି ଖସିଯାଏ, ପାଣି ମାଡ଼ ହୁଏ। ନଈ ଅତଡ଼ା ଖାଉଥିଲେ କ'ଣ ହୁଏ? ନଈ ଅତଡ଼ା ଖାଉଥିଲେ ନଦୀ ପୋତି ହୋଇଯାଏ। ଖାଲୁଆ ଜମିରୁ ମାଟି ଧୋଇଗଲେ କ'ଣ ହୁଏ ପିଲାମାନେ କହିବା? ଖାଲୁଆ ଜମିରୁ ମାଟି ଧୋଇଗଲେ ମାଟି ଅନୁର୍ବର ହୋଇଥାଏ। ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ। କାହିଁକି? ବର୍ଷା ପାଣି ଦେଖିଥିବା ଆମେ ଗାଁ ଦାଣ୍ଡ କ'ଣ ହୋଇଯାଏ? ମାଟି ଖୋଳି ହୋଇଯାଏ। କାହିଁକି? ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ। କାରଣ ଗାଁ ଦାଣ୍ଡ ବିଶେଷ କରି ମାଟି, ବାଲି ଓ ଗୋଡ଼ିରେ ଗଢ଼ା। ବର୍ଷା ପାଣି ଏହା ଉପରେ ପଡ଼ିଲେ ମାଟିକୁ ବାନ୍ଧି ରଖୁଥିବା ଘାସ ବୋଦା ନଥିବାରୁ ବର୍ଷା ପାଣିରେ ଧୋଇ ହୋଇଯାଏ। ଆଚ୍ଛା ପିଲାମାନେ କହିବା, ଗାଁ ଦାଣ୍ଡରେ ବୋହି ଯାଇଥିବା ପାଣିରେ ମାଟି ଥାଏ କି? ହଁ, ଗାଁ ଦାଣ୍ଡରେ ବୋହି ଯାଉଥିବା ପାଣିରେ ମାଟି ଥାଏ। ତେବେ ଏବେ କୁହ, ଏ ମାଟି କେଉଁଠୁ ଆସିଲା? ଏହି ମାଟି ଗାଁ ଦାଣ୍ଡରୁ ଜଳସ୍ରୋତ ଦ୍ୱାରା ଆସିଲା। ଆଚ୍ଛା ପିଲାମାନେ, ତାହେଲେ ଫସଲ ଭଲ ହେବା ପାଇଁ କ'ଣ ଦରକାର? ଫସଲ ଭଲ ହେବା ପାଇଁ ଗଛ ମାଟିରୁ ଉପାଦାନ ଗ୍ରହଣ କରିଥାଏ। ପ୍ରତ୍ୟେକ ଫସଲ ପାଇଁ ଉପାଦାନ ଚାହିଦାର ତାରତମ୍ୟ ଥିବାରୁ ମାଟିକୁ ପରୀକ୍ଷା କରାଯାଇ ଏଥିପାଇଁ ଆବଶ୍ୟକ ସାର ଦିଆଯିବା ଉଚିତ। ତୃତୀୟ, ମାଟିକୁ କ୍ଷୟ ହେବାକୁ ଦେବା ନାହିଁ। କ'ଣ କଲେ ଏହି ଧୋଇଯିବା ମାଟିକୁ ଅଟକାଇ ଦେଇପାରିବା? ଏକରେ, ଗାଁ ଦାଣ୍ଡରେ ବୋହି ଯାଉଥିବା ମାଟିକୁ ନଡ଼ା, କାଠ କିମ୍ବା ପଥର ପକାଇଲେ ମାଟି ଅଟକାଯାଇପାରିବ। ଦ୍ୱିତୀୟତଃ, ଜମିରେ ହିଡ଼ ଦେଲେ ମାଟିକୁ ଅଟକାଯାଇପାରିବ। ତୃତୀୟରେ, ପାହାଡ଼ ବା ଫାଙ୍କା ସ୍ଥାନରେ ଗଛ ଲଗାଇଲେ ମାଟିକୁ ଅଟକାଯାଇପାରିବ। ତାହେଲେ ଆମେ ଜାଣିଲେ କେମିତି? ନା ମାଟିକୁ କେଉଁ ଉପାୟରେ ମାଟିର ଉର୍ବରତା ବଢ଼ିବ ତା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବା। କିଭଳି ମୂର୍ତ୍ତିଆ କ୍ଷୟ ଦେବା ନାହିଁ, କିଭଳି ମାଟିର ଯତ୍ନ ନେବା,
कारण माटी आमर अनेक उपकार कर जीवन में माटीर आवश्यकता अधिक। ताले ये विषय आम आलोचना कर जानले जे माटीर आवश्यकता आम जीवन में बहुत अधिक। तेणु माटीर आम जत्न नवा, मूर्ति दबा नहीं, माटीर विभिन्न उपाय किभली उर्वरता बढ़ा से दिगरे चेष्टा कर पे ए विषय भले बुझे परवर्ती समय यार आम अभ्यास आलोचना करवा। रोची धन्यवाद।